ଭାଇମାନେ, ଜୟ ଜଗନ୍ନାଥ। ଆଉ ଏ ମେସେଜଟା ହେଉଛି ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜା, 17 ବର୍ଷ ହେଲା, 18 ବର୍ଷ ହେଲା ଚାଲିଛି, ରାଜାଙ୍କ ପାଇଁ ମେସେଜ। ମାନନୀୟ ଶ୍ରୀଯୁକ୍ତ ନବୀନ ବାବୁ, ଆମେ ଗୋଟେ ସାଧାରଣ ଜନତା। ଗତ କିଛି ଦିନ ହେଲା ଆମେ, ମୋ ମାଟି ଦେହ ଖରାପ ଅଛି, କ୍ୟାପିଟାଲ ହସ୍ପିଟାଲ ନେଇକି ଯାଇଥିଲୁ ଆମେ। ମୁଁ ତ ଯାଇନି, ମୋ ଭାଇ ଯାଇଥିଲା। ତ ଗୋଟେ ପ୍ରେସକ୍ରିପସନ ଦେଲେ ଡକ୍ଟର କି ଏଇଟା ବାହାରୁ କିଣିଦିଅ, ବାହାରୁ ଏଇ ଟେଷ୍ଟ କରିଦିଅ। ହାର୍ଟ ଟିକେ ଟେଷ୍ଟ ଥିଲା। ହାର୍ଟ ମାନେ ଯୋଉ ଗ୍ରାଫିକ ରେ ରହୁଛି, ମୁଁ ସାର୍ ନା ଜାଣିନି, ମୂର୍ଖ, ପଢା ଲେଖା ଗପ ମୂର୍ଖ ଆମେ ତ। ଲେଖିଲେ, ଦେଇଛି ସାଇଟରେ, ଆପଣଙ୍କୁ ଦେଖିଦେବେ ସୋସିଆଲ ମିଡିଆରେ। ଆଉ ତାଙ୍କର ଆପଣମାନଙ୍କର ଭକ୍ତ ଯେତିକି ଅଛନ୍ତି, ସେମାନେ ବି ଟିକେ ଦେଖିଦିଅନ୍ତୁ କି ଯୋଉ ଡକ୍ଟର ମାନେ ଯୋଉ ବସିଛନ୍ତି ଆଉ ଯୋଉ କମ୍ପ୍ୟୁଟର କମ୍ପାଉଣ୍ଡର ସବୁ ଯୋଉ ବସିଛନ୍ତି, ସବୁ ଜି ମରେଇବାକୁ ବସିଛନ୍ତି ବୋଧେ। ଜି ବୋଲେ କଣ ବୁଝିଲେ ନା? ଜି ହଉଛି ଗଛ, ଗଛ ମାରିବାକୁ। ମାନେ ସରକାର ଯେତେବେଳେ ପତନ ହବ, ସେତେବେଳେ ସବୁ ଏଇ ପ୍ରକାର ଅପ୍ରିୟ କାମ ଯାକ ସବୁ କରିବେ ଯୋଜନା ନାଁରେ। ଆପଣ ସେ ଯୋଉ ନିରାମୟ ନା କି ଯୋଜନା ଗୋଟେ ଥିଲା, ସେଟା ମୁଁ ଖବର ପାଇଲି। ତ ସେ ଖବରରେ ମୁଁ ଦେଖିବା ବା ନବୀନ ବାବୁ ତ ଅଛନ୍ତି ଆମର, ନିରାମୟ ଯୋଜନା ତ ଚାଲିଛି ଭଲ, ମେଡିସିନ ମିଳିଯିବ, ସବୁ ପ୍ରକାର ଟେଷ୍ଟିଂ ଫେଷ୍ଟିଂ ହେଇଯାଉଛି ସୁବିଧା ସହଜରେ। ସେଥିପାଇଁ ଆମେ କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର ସହରର କ୍ୟାପିଟାଲ ହସ୍ପିଟାଲକୁ ଗଲୁ। ମାତ୍ର ବଢିଆ ଆପଣଙ୍କର ଆଦର୍ଶର ଚାଲିଛି ଓଡିଶାରେ, ବହୁତ ବଢିଆ ଏସବୁ ଯୋଜନା। ହେଲେ ମୋ ଭଳିଆ ପିଲା, ମୋ ଭଳିଆ ଲୋକ ର ଯଦି ଏ ପ୍ରକାର ଅସୁବିଧା ହୁଏ, ତ ସାଧାରଣ ଜନତା କୋଉ ପ୍ରକାର ଅସୁବିଧା ନ ହଉଥିବ? ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।